ମାନେ ସୁଭଦ୍ରାର ଏସ୍ଓପି ପରେ ଆସିଲା ଗାଇଡଲାଇନ୍ସ। ଜାଣନ୍ତୁ କେମିତି କରିବେ ଆବେଦନ। 80 ଲକ୍ଷ କି କୋଟିଏ ନୁହେଁ, ପ୍ରତ୍ୟେକ ଯୋଗ୍ୟ ମହିଳା ପାଇବେ ସୁଭଦ୍ରା। ପ୍ରସ୍ତୁତ ରଖନ୍ତୁ ଡକ୍ୟୁମେଣ୍ଟ। ମିଳିଲାଣି ଫର୍ମ, ଖୁବ୍ ଶୀଘ୍ର ଆବେଦନ କରିପାରିବେ। ପରିବାରରେ ଏକାଧିକ ମହିଳା ଥିଲେ ବି ଯଦି ଯୋଗ୍ୟ, ତାହେଲେ ସଭିଏ ପାଇବେ ସୁଭଦ୍ରା ଯୋଜନା। ଏସ୍ଓପି ଅନୁଯାୟୀ ବୟସ ସୀମା 21ରୁ 60 ବର୍ଷ ଭିତରେ ହୋଇଥିବା ଦରକାର, କିନ୍ତୁ ପରିବାରର କେହି ଆୟକର ଦାତା ହୋଇନଥିବେ, ସରକାରୀ ଚାକିରି ମଧ୍ୟ କରିନଥିବେ ଓ ନିର୍ବାଚିତ ଜନପ୍ରତିନିଧି ବି ହୋଇନଥିବେ, କିମ୍ବା ନିଜ ଅନ୍ୟ କୌଣସି ସରକାର ସହାୟତା ପାଉନଥିବେ। ଆପଣ 4 ଚକିଆ ଗାଡ଼ି ନଥିବା ଦରକାର। ତେବେ ହିତାଧିକାରୀଙ୍କର ପୁଅ ଝିଅ ସରକାରୀ ବୃତ୍ତି ପାଉଥିଲେ ବି ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ନିଜ ସ୍କଲାରସିପ୍ ପାଉଥିଲେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଯଦି ଏସ୍ଓପିରେ ରହିଛି ସରକାରୀ ସହାୟତା ମାସିକ 1500 ଟଙ୍କା ପାଉଥିଲେ, ଆପଣ ମାସିକ ସାମିଲ ହୋଇପାରିବେନି, କିନ୍ତୁ ବିଧବା ଭତ୍ତା କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଇଲେ ବି ଆବେଦନ କରି ସୁଭଦ୍ରା ଯୋଜନା ସାମିଲ ହୋଇପାରିବେ। 2024 ଜୁଲାଇ 1 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହେଲେ ଆବେଦନ ପାଇଁ ଯୋଗ୍ୟ ହେବେ ନାହିଁ। ସୁଭଦ୍ରା ଏସ୍ଓପିକୁ ନେଇ ଗତକାଲି ବିଧାନସଭାରେ ସ୍ପଷ୍ଟୋକ୍ତି ଆଣିଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଏବେ ଆସନ୍ତୁ ଜାଣିବା କେମିତି କରିବେ ଆବେଦନ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଆବେଦନ କରିପାରିବେ। ଅଫଲାଇନ୍ ଆପଣଙ୍କ ଅଙ୍ଗନୱାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରର ଫର୍ମ ନେଇ ସେଠାରେ ପ୍ରମାଣପତ୍ର ସହ ଆବେଦନ କରିପାରିବେ। ସେହିପରି ଅନଲାଇନରେ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ ସହ ସମସ୍ତ ପ୍ରମାଣପତ୍ର ଅପଲୋଡ଼ କରିବାକୁ ହେବ। ଆବେଦନ ବେଳେ କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ? ବୟସ ପ୍ରମାଣ ପାଇଁ ଆପଣଙ୍କୁ ନିଜ ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆଧାର କାର୍ଡ଼ରେ ଉଲ୍ଲେଖ ହୋଇଥିବା ଜନ୍ମ ତାରିଖ ହିଁ ଗ୍ରହଣଯୋଗ୍ୟ। ସେହିପରି ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦେବାକୁ ହେବ। ଆପଣଙ୍କୁ ନିଜର କିମ୍ବା ନିଜ ସ୍ୱାମୀଙ୍କ ପିତା ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ବି ଦେବାକୁ ହେବ। ଯଦି ପରିବାରର ଆୟ ବାର୍ଷିକ 2.5 ଲକ୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣ ବାଦ୍ ପଡ଼ିବେ। ସେହିପରି ଏହି ଯୋଜନାର ଲକ୍ଷ୍ୟ ଅନ୍ତ୍ୟୋଦୟ ଥିବା ଯଦି ଆପଣଙ୍କର ରାସନ କାର୍ଡ଼ ରହିଛି, ତାହେଲେ ସେହି ପ୍ରମାଣ ବି ଆପଣଙ୍କ ଦେଇପାରିବେ। ଏ ସମସ୍ତ ପ୍ରମାଣପତ୍ର ଦେଇ ଆବେଦନ କରି ଇ-KYC ଦାଖଲ କରିବାକୁ ପଡ଼ିବ। ଆପଣ ସୁଭଦ୍ରା ପୋର୍ଟାଲ କିମ୍ବା ମୋବାଇଲ ଆପଣଙ୍କ ଆଧାର ନମ୍ବର ଦେଇ ଇ-KYC ଯାଞ୍ଚ ପ୍ରକ୍ରିୟା ସାରିପାରିବେ। ଆବଶ୍ୟକ ହେଲେ ହେଲ୍ପଲାଇନ୍ କିମ୍ବା ସେଣ୍ଟ୍ରାଲ କଲ୍ ସେଣ୍ଟରରୁ କଲ୍ କରି ସାହାଯ୍ୟ କରି ନେଇପାରିବେ। ଯଦି ସମସ୍ତ ଯୋଗ୍ୟ ଥାଇ ବି ଆପଣ ଯୋଜନାରୁ ବାଦ୍ ପଡ଼ନ୍ତି, ତାହେଲେ ସୁଭଦ୍ରା ଯୋଜନା ପୋର୍ଟାଲରେ ଥିବା ଅଭିଯୋଗ ଅବସ୍ଥା ଆପଣଙ୍କ ଆବେଦନ କରିପାରିବେ। ଧନ୍ୟବାଦ।